ଗତକାଲି ରାଜ୍ୟ ସରକାର ଗୋଟେ ଯୋଜନା ଘୋଷଣା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କର ଇଏ ଏକ ନୂଆ ନାଟକ, ଯାହା ଲାଗୁଛି ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିଛି ତଥ୍ୟର ମାପକାଠି ନକରି 23 ବର୍ଷ ଭିତରେ ନିଜ ଶାସନର ବିଫଳତାର ଏକ ଗୋଲାପୀ ଚିତ୍ର ଓଡ଼ିଶା ଜନତାଙ୍କୁ